ଗଞ୍ଜାମ ଜିଲ୍ଲାରେ ଭୟଙ୍କର ରୂପ ଧାରଣ କରୁଛି ଡେଙ୍ଗୁ। ପୁଣି 6 ଜଣ ଡେଙ୍ଗୁ ଚିହ୍ନଟ ଫଳରେ ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସଂଖ୍ୟା 170 ରେ ପହଞ୍ଚିଛି। 2018 ରେ ଜିଲ୍ଲାରେ 155 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ବର୍ଷ ଏହି ରେକର୍ଡ ଭାଙ୍ଗିଛି। ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ଦୀର୍ଘ ଦିନ ଧରି ପାଣି ଜମିବା ଫଳରେ ମଶା ବୃଦ୍ଧି ହୋଇ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କେବଳ ବ୍ରହ୍ମପୁର ସହରରେ ବର୍ତ୍ତମାନ ସୁଦ୍ଧା 61 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇସାରିଲେଣି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଏବେ ଉଦ୍ବେଗର କାରଣ। ତଥ୍ୟ କହୁଛି ଗଞ୍ଜାମ ଜିଲ୍ଲାରେ ଗତବର୍ଷ ମାତ୍ର 9 ଜଣଙ୍କୁ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲା। ସେହିପରି 2019ରେ 307 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ। ସେହିଭଳି 2018ରେ 155 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 170 ପଜିଟିଭ ଚିହ୍ନଟ ହୋଇସାରିଲେଣି। ବ୍ରହ୍ମପୁର ସହରରେ ସ୍ୱଚ୍ଛତା କୌଣସି ପ୍ରକାର ନାହିଁ, ନାଳ ନର୍ଦ୍ଦମା ସଫା ନାହିଁ, ନାଳରେ ବିଭିନ୍ନ ପ୍ରକାର ମଇଳା ଆବର୍ଜନା ଭରି ରହିଛି, ନାଳ ବାହାର କରୁନାହାନ୍ତି, ସଫା କରୁନାହାନ୍ତି। ଆପଣ ମେଡ଼ିକାଲ ପରିସରରୁ ଯିବେ, ଯେଉଁ ଆମେ ପୁରାଣରେ ଶୁଣିଛେ ନର୍କର ଯନ୍ତ୍ରଣା, ସେହିଭଳି ନର୍କ ଯନ୍ତ୍ରଣାର ପ୍ରାଦୁର୍ଭାବ ସେଠି ବଢ଼ିଛି। ଡେଙ୍ଗୁ ତ ଅଟୋମେଟିକ୍ ହେବ, କାରଣ ଡେଙ୍ଗୁର ଘର ହେଇଯାଉଛି ଏଇ ନାଳ ନର୍ଦ୍ଦମା ଅପରିଷ୍କାର ଜାଗା। କେବଳ ଯେଉଁ ବ୍ଲକରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ସେହି ଅଞ୍ଚଳରୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ ସଫେଇ ପାଇଁ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଅବସ୍ଥା ତ ସମ୍ପୂର୍ଣ୍ଣ ବେହାଲ। ସହରର ଜନବସତି ଅଞ୍ଚଳରେ ଡ୍ରେନେଜ୍ ଅବସ୍ଥା ଭୁଶୁଡ଼ି ପଡ଼ିଛି, ଯେଉଁଠି ଦେଖିବେ ପାଣି ଜମି ରହୁଛି। ଏହାକୁ ତୁରନ୍ତ ବିଏମ୍ସି ଦୃଷ୍ଟି ଦେଉ ବୋଲି ଦାବି ହୋଇଛି। ଅନ୍ୟପଟେ ସଚେତନତା, ଧୂଆଁ ସ୍ପ୍ରେ, ମଶା ମାରିବା ତେଲ, ସଫେଇକୁ ପ୍ରାଧାନ୍ୟ ଦିଆଯାଇଛି। ଆଗକୁ ଏହାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ଚେତା ଫସେନି, ଏମିତି ମାଇକ୍ ଗାଡ଼ି ବୁଲି ବୋଲି କାମ ହେବନି। କାମର ସିନା କରିବାର ଅଛି, କାମ ନ କରି ଖାଲି ମାଇକ୍ ଡେଙ୍ଗୁ ହଟାଅ ଡେଙ୍ଗୁ ହଟାଅ ବୋଲେ କେମିତି ହଟିବ? କାମର ତୁମେ କର, କାମ କାମ କରି ଦେଖ, ଡେଙ୍ଗୁ ହଟିଯିବ। ହେଉଛି ଯାହା ପ୍ରକାର ହେଉଛି ସଫା ସୁତୁରା, ଡେଙ୍ଗୁ ହେବାର ବହୁତ ଚାନ୍ସ, କେବେ ହେଲେ ତ କାଢ଼ିବାର ନାହିଁ। ଖାଲି ସୋ କରିବା କଥା, ଖାଲି ଫଟୋ କାଢ଼ିକି ଦେଖାଇବା କଥା ପବ୍ଲିକକୁ, ଆମେ ଏମିତି ସଫା କରୁଛୁ। ଡେଙ୍ଗୁ ଆମର ସଫା ପାଣି ଯେଉଁଟା ରହୁଛି ତା ଭିତରେ ରହୁଛୁ, ତ ତାକୁ ନେଇକି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଇଛି ସବୁ ଜାଗାରେ। ତାପରେ ଆମର ଆୱେର୍ନେସ୍ ରଥ ମଧ୍ୟ ସବୁ ଜାଗାରେ ବୁଲୁଛି, ଯେଉଁ ସୋର୍ସ ଡିଷ୍ଟ୍ରକ୍ସନ୍ ହେବା କଥା ସେଥିପାଇଁ ମଧ୍ୟ ଷ୍ଟେପ୍ସ ନିଆଯାଇଛି। ଆମର ପାଖାପାଖି ଆଜି ପର୍ଯ୍ୟନ୍ତ ପାଖାପାଖି 55 ପେସେଣ୍ଟସ୍ ମିଳିଥିଲେ, ତ ଆମର ବିଭିନ୍ନ ଫଗିଙ୍ଗ ହଉ, ବିଭିନ୍ନ ଆକ୍ଟିଭିଟି ଯୋଗୁଁ ନମ୍ବର ଅଫ୍ କେସେସ୍ ଆମର ବିଲୋ 3 ଆସିଯାଇଛି। ତେବେ ଆଗକୁ ଡେଙ୍ଗୁରେ ଗଞ୍ଜାମ ଅବସ୍ଥା କ'ଣ ହେବ ତାହା ସମୟ କହିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।